କାନ୍ଦୁଛୁ କାହିଁକି? ମାଳ ମାଳ ଛାଟା ପୁଣି କିଏ ବାପା? ବ୍ୟାକେଟରେ ମୋ ମାଇ ପୁଅ। ମାଇ ପଡନା ମାଳ ହଁ। ବାଳ କେରାଇ ଦେଲୁନୁ। ସୁବିଧା ହେଲାନି। ସୁବିଧା ମାଇ ପଡନା ବାଛି ବାଛି ଦେଇଛି ମାଳ। ମାକେ ସେ ଗଲା ଦିନ ଠାରୁ ଗଲା ଟୋକା ସାଙ୍ଗରେ ପଳେଇଲା। ନା ମାକେ ଜମ ସହିତ ଚାଲିଗଲା। ମୋଟାମୋଟି ଭାବରେ ମରିଗଲା। ସେଠୁ ମାକେ ସେ ଗଲା ଦିନ ଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି। ଜଗଣିଖା ଯୋଉ ରେଟର କନା ପଟା ଭିଡିଛୁ କୋଉ ଦିକେ ପବନ ପଶୁ? ହାଇ କୋଉ ଦିକେ ପବନ ପଶୁ? ଜଗଣିଖା ଅରାଏ ଖଣ୍ଡେ ଫାଙ୍କା ରଖିବୁ ନା। ମାକେ ତମକୁ ଦେଖିଲା ବେଳଠୁ ମତେ ଲାଗୁଛି ମାକେ ମୋ ମାଳ ଯେମିତି ସତେ ମଶାଣିରୁ ଉଠି ଆଇଛି। ଚାଲ ଝୁଟା। ମାକେ ସେଇ ଆଖି ସେଇ ନାକ ସେଇ ଓଠ ମାକେ ତା ପାଖରେ ଯୋଉ ଜିନିଷ ତମ ପାଖରେ ସେଇ ଜିନିଷ। ବାପା ମତେ ବି ଲାଗୁଛି ଯେମିତି ଚଇତା ଫେରିଛି। देखा है पहली बार